ଅନେଇ ଯୁ କ'ଣ ଶୋଇପଡ଼ୁନୁ? ତମେ ମୋ ସହିତ ତୋର କ'ଣ ସମ୍ପର୍କ? ମୁଁ ତ ତଳେ ଶୋଇବି, ତୁ ଉପରେ ଶୋ। ନା ନା, ତମେ ଏଠି ଶୋଇପଡ଼, ମୁଁ ସେଠି ଶୋଇପଡ଼ିବି। ତତେ ଯାହା କହିଲି ସେତିକି କର, ଆପଣ ସେଠି ଶୁଅନ୍ତୁ, ମୁଁ ଏଠି ତଳେ ଶୋଇପଡ଼ିବି। ଶୋ ଶୋ କହିଲି ପା, ଶୋ ଚୁପଚାପ ଶୋ, ଶୋ ଶୋଇପଡ଼। ଆଚ୍ଛା, ତାହେଲେ ତୁ ମୋ ଉପରେ ଡାଉଟ୍ କରୁଛୁ। ତୁ ଶୋଇପଡ଼ିଲା ପରେ ମୁଁ ଯାଇ ଡ୍ରିଙ୍କସ କରିବି, ଏହା ତ? ଆବେ ଜୟଜିତ ପଟ୍ଟନାୟକ ତୋ ସହିତ ପ୍ରମିସ୍ କରିଛି, ପିଇବିନି ମାନେ ପିଇବିନି, କମିଟମେଣ୍ଟ। ଚୁପଚାପ ଶୋ ଶୋ। କହିଲି ପରା ଶୋ ବୋଲି, ଆଖି ବନ୍ଦ କର। ଭୂମି, ମୁଁ ତତେ କ'ଣ ପଚାରୁଛି ପରା, ଏଇ ଇୟରିଂ ତୋ ପାଖକୁ ଆସିଲା କେମିତି? କାଲି ରାତିରେ ଇୟରିଂସ ମୁଁ ମୋ ରୁମ୍ରେ ପାଇଲି ମମି। କ୍ଷମା କରିଦେବେ ମମି, ମୁଁ ଆପଣଙ୍କ ପାଖରୁ ଏଇ ଆଶା କରିନଥିଲି। ତୁ କ'ଣ କହିବାକୁ ଚାହୁଁଛୁ? ମମି, ଆପଣ ହିଁ ତ ମୋତେ କହିଥିଲେ ନା 24 ঘন্টা ପର୍ଯ୍ୟନ୍ତ ଜୟଙ୍କୁ ମଦ ଠାରୁ ଦୂରେଇ ରଖିବା ପାଇଁ। କାହିଁକି ନା ଏ ଟାସ୍କ କରିବା ପାଇଁ ବହୁତ ଜରୁରୀ, ହେଲେ ଆପଣ ଆପଣ ଏସବୁ କେମିତି କରିପାରିଲେ ମମି? ମମି, ମୁଁ ତ ଜୟଙ୍କୁ ମଦ ଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛି, ହେଲେ ଆପଣ ତାଙ୍କୁ ମଦ ପିଇବା ପାଇଁ ଚେଷ୍ଟା କରୁଛନ୍ତି। What a bitch!